ମଟର ଖିଆ ହେଉଛି ଆଜି ଆଉ ରହିବ ନା ନାଇଁ? ରୋଷେଇ ହେବ ନା ନାଇଁ ଆଜି କିଛି ମଟର? ମଟର ଗୁଡ଼ା କ'ଣ ମୁଁ ରୋଷେଇ ପାଇଁ ଛଡ଼ଉଛି? ଆଉ କ'ଣ ପାଇଁ? ମୋ ବଡିକୁ ଏନର୍ଜି ମିଳିବ ବୋଲି ମୁଁ ଖାଉଛି ନା ଛଡ଼େଇକି। ତାହେଲେ ମଟର ତରକାରୀ ଆଜି ନୁହଁ? କେତେ କଷ୍ଟ କରି ମଟରକୁ ଛଡ଼ଉଛି। ହଁ, ମୁଁ ସେଥିପାଇଁ ଖାଇଦେଉଛି। ଆଜି ମଟର ତରକାରୀ ତାହେଲେ ହବନି ବୋଧେ? ନା ନା, ମଟର ତରକାରୀ ହବନି। କ'ଣ ଆଜି ଲଞ୍ଚରେ ଗୋଟେ ଅଲଗା ଆଇଟମ୍ ଆଜି ହବ। ହୁଁ, ସ୍ପେଶାଲ ଅଛି? ସ୍ପେଶାଲ। କ'ଣ? ବିରି ବରା ଖଟା। ଏଟା କ'ଣ ସ୍ପେଶାଲ? ଏଟା ତ ଆମେ ଆଗରୁ ବହୁତ ଥର ଖାଇଛୁ। ବରା ତରକାରୀ ଖାଇଛ, ବରା ଖଟା କେବେ ଖାଇଛ? ମୁଁ ଖାଇସାରିଛି। ତମେ ଖାଇଛ, ମୋ ଫ୍ରେଣ୍ଡସ୍ ମାନେ ଖାଇନଥିବେ। ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆଜି ତାହେଲେ ସ୍ପେଶାଲ ହେଉଛି। ଆଉ କହୁଛ ଆଜି ସ୍ପେଶାଲ ଅଛି ବରା ଖଟା? ଆଜି ସ୍ପେଶାଲ ହବ ବରା ଖଟା, ଯୋଉଟା କି ବହୁତ ଦିନ ହେଲା କିଛି ରେସିପି ଛାଡି ନଥିଲି ଭିଡିଓ। ଆଜି ବରା ଖଟା ବନେଇକି ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଛାଡ଼ିବି ଆଉ ଭିଡିଓଟା ସେୟାର କରିବି, ଦେଖିବେ ସମସ୍ତେ, କେମିତି ଲାଗିଲା କମେଣ୍ଟ କରିବେ। ଠିକ ଅଛି, ଚାଲ ବନେଇବା ତାହେଲେ। ଆଉ ଟିକେ ମଟର ଖାଇଦିଏ, ବିରିକୁ ଭିଜେଇଛି, ବିରି ଭିଜିଲା ପରେ ସେଇଟା ହବ। ହଉ ଠିକ ଅଛି। ଯୋଉମାନଙ୍କ ଏରିଆରେ ସବୁ ଏମିତି ଗ୍ରୀନ୍ ମଟର ମିଳୁଛି। ଆରେ ମଟର ରେସିପି ତ କିଛି ଏ ବର୍ଷ ଛାଡ଼ିନ? ମଟର ରେସିପି ଛାଡ଼ିନି। କ'ଣ ପାଇଁ? ଛାଡ଼ିବା ଟିକେ ଝିଅ ପଛରେ ବିଜି ରହିଯାଉଛି, ଆଉ ଟାଇମ୍ ହଉନି ସୁଟ୍ କରିବା ପାଇଁ, କରିକି ଛାଡ଼ିବି ଆଉ। ଠିକ ଅଛି, ନିହାତି ଗୋଟେ ମଟର ରେସିପି ଛାଡ଼ ସ୍ପେଶାଲ। ଠିକ ଅଛି। ହଉ। ଦେଖନ୍ତୁ, ଏବେ ମୁଁ ବିରିକୁ ଭିଜେଇବାର ମୋର ଘଣ୍ଟାଟେ ହେଇଗଲାଣି, ବିରି ପୁରା ଭଲ ଭାବରେ ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡ କରିବି। ଏଇଠି ଦେଖନ୍ତୁ, ବରା ଖଟା ପାଇଁ ମୁଁ କିଛି ଧଳା ସୋରିଷ, କଳା ସୋରିଷ, ଧଳା ସୋରିଷ, ରସୁଣ, କଞ୍ଚା ଲଙ୍କା ନେଇଛି। ତାକୁ ଏବେ ଗ୍ରାଇଣ୍ଡ କରିବା। ତାକୁ ଅଳ୍ପ କିଛି ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ସୋରିଷଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଭଲ ଭାବରେ। ଏବେ ଆମେ ଷ୍ଟାର୍ଟ କରିବା ବରା। ବିରି ଏବେ ପୁରା ଭଲ ମୁଁ ଗ୍ରାଇଣ୍ଡ କରିଦେଇଛି, ଯେଉଁ ଭିଜେଇକି ରଖିଥିଲି। ଏବେ ତା ଦେହରେ ଲୁଣ ଆଉ କିଛି ସୋଡ଼ା ଦେଇକି ତାକୁ ଫେଣ୍ଟିବି। ଏବେ ପକାଉଛି କିଛି ଲୁଣ, ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଲୁଣ ସୋଡ଼ା ପଡ଼ୁଛି, ତାକୁ ଟିକେ ହାଲକା କରିବା ପାଇଁ ପଡ଼ିବ। ଆଉ ମୁଁ ବରାରେ କିଛି ପକାଉନି, ଯେହେତୁ ଏଇଟା ତରକାରୀ ଖଟାରେ ପଡ଼ିବ, ସେଥିପାଇଁ ସେଥିରେ କିଛି ଆଉ ଅଲଗା ଜିନିଷ ପଡ଼ୁନି। ଦେଖନ୍ତୁ, ଫାଷ୍ଟ କଡ଼େଇରେ ମୁଁ ତେଲ ନେଉଛି, ଟିକେ ଅଧିକା ତେଲ ନେବି। ଏବେ ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ବିରି ବରା ଛାଣିବା। ଏମିତି ବରାକୁ ଗୋଲ ଗୋଲ ସେପ୍ରେ ଛାଣିବେ, ସେମିତି ବହୁତ ବରା ଯେମିତି କରାଯାଏ ସେମିତି କିଛି ଆବଶ୍ୟକ ନାହିଁ। ଯେହେତୁ ଏଇଟା ଖଟାରେ ପଡ଼ିବ, ଏମିତି ଛୋଟିଆ ଛୋଟିଆ କରିବେ। ସେଟା ଖଟାରେ ପଡ଼ିଲେ ପୁରା ଭଲ ଭାବରେ ଫୁଲିଯିବ, ବଡ଼ ବଡ଼ ହେଇଯିବ, ସେଥିପାଇଁ ଆପଣ ଛୋଟ ଛୋଟ ହିଁ କରିବେ। ଦେଖନ୍ତୁ, ବରାଟା ଏବେ ଧୀରେ ଧୀରେ ହେଇଗଲାଣି, କଲର୍ ହାଲକା ବ୍ରାଉନ୍ ହେଇଗଲାଣି। ବହୁତ ହାର୍ଡ଼ ତାକୁ ଫ୍ରାଏ କରିବାନି, ବରାଟା ଟିକେ ସଫ୍ଟ ରଖିବା ଆଉ କଲର୍ଟା ବି ଟିକେ ଲାଇଟ୍ ରହିବ। ଦେଖନ୍ତୁ, ବରାର କଲର୍ ଗୋଲ୍ଡେନ୍ ହେଇଗଲାଣି। ଏବେ ବରାଟା ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବରା। ଏବେ ଆମେ ଖଟା ପାଇଁ ରେଡ଼ି କରିବା। ଦେଖନ୍ତୁ, ଆମର ବରା ଖଟା ପାଇଁ ଏବେ ବିରି ବଲ୍ ସବୁ ରେଡ଼ି ହେଇଗଲେ। କିଛି ଲଙ୍କା ପକାଉଛି, କଞ୍ଚା ଲଙ୍କା, ତାପରେ କିଛି ପିଆଜ, ଅଳ୍ପ କିଛି ପିଆଜ ନେଇଛି। ପିଆଜ ଲଙ୍କାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସୋରିଷ ମସଲା ତାକୁ ପକାଇବା। ଏବେ ସୋରିଷ ମସଲାରେ ମୁଁ ପକାଉଛି ଲୁଣ, ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ କାଶ୍ମୀର କଲର୍ ଲଙ୍କାଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ପକାଇବା ସେଥିରେ ଟମାଟୋ। ମୁଁ ଟମାଟୋ ଟିକେ ଅଧିକା ନେଇଛି, ଯେହେତୁ ଏଇଟା ଖଟା ଆଇଟମ୍ଟା, ଖଟା ହେବ, ସେଥିପାଇଁ ମୁଁ ଟିକେ ଟମାଟୋ ଅଧିକା ନେଇଛି। ଆପଣମାନେ ଚାହିଁଲେ ଟମାଟୋ ଅଳ୍ପ କିଛି ନେଇକି ଆମ୍ବୁଲ ବି ପକାଇ ପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଭିଡ଼ିଓର ଏଣ୍ଡରେ ମୁଁ କ'ଣ ବନେଇଲି ଆପଣମାନେ ଜାଣିପାରିବେନି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟମାଟୋ ସିଝିବା ପାଇଁ ମୁଁ ଟିକେ ପାଣି ଦେଉଛି। ଅଳ୍ପ କିଛି ପାଣି ଦେଇକି ତାକୁ କଭର୍ କରିଦେଉଛି, ସେ ମସଲା ବି ଭଲ ଭାବରେ ହେଇଯିବ। ଦେଖନ୍ତୁ, ମସଲାଟା ଏବେ ଭଲ ଭାବରେ ରେଡ଼ି ହେଇଗଲାଣି, ପୁରା ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଟିକେ ଫୁଟିଗଲା ପରେ ଆମେ ଲାଷ୍ଟକୁ ବରା ପକାଇବା। ଦେଖନ୍ତୁ, ପାଣି ଦେଉଛି ଏତିକି, ଟିକେ ଅଧିକା ପାଣି ଦେଇଥିବେ, କାରଣ ବରାଟା ଆମେ ଯେହେତୁ ପକାଇବା ବିରି ବରାଟା, ସେ ଟିକେ ପାଣି ଟାଣି ନେବ, ସୋକ୍ କରିବ ଅଧିକା ପାଣି। ତେବେ ଆପଣ ଟିକେ ଅଧିକା ପାଣି ବରାର କ୍ୱାଣ୍ଟିଟି ହିସାବରେ ପାଣି ଦେଇଥିବେ। ଏବେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ବରାକୁ ପକାଇବା। ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପକାଇବେ। ଦେଖନ୍ତୁ, ବରା ଏବେ ମୁଁ ପକାଉଛି। ବରା ଯେତେବେଳେ ପାଣିରେ ଭଲ ଭାବରେ ମିଶିଯିବ, ପାଣିକୁ ପୁରା ସୋକ୍ କରିନେବ, ସେ ପୁରା ଫୁଲିକି ତା ବରା ପୁରା ବଡ଼ ବଡ଼ ବି ହେଇଯିବ। ବରା ପକାଇ ସାରିଲା ପରେ ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବରା ଖଟାଟି ଭଲ ଭାବରେ ଫୁଟିଗଲାଣି। ତ ଆମେ ଗ୍ୟାସ୍କୁ ଅଫ୍ କରିକି ୟାକୁ କରିନେବା ସାଇଡ଼କୁ। ଏବେ ହେଉଛି ମୋର ଲାଷ୍ଟ ପାର୍ଟ କାମଟା, ଯେଉଁଟାକି ମୁଁ ଆଗରୁ ବି କହିଥିଲି, ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେନି। ଲାଷ୍ଟ ହେଉଛି ଛୁଙ୍କ ଦେବାଟା, ଆଉ ସେଇଟା ହିଁ ମେନ୍ ତା'ର କାମ ଅଛି ଲାଷ୍ଟକୁ, ସେଇଥିରେ ହିଁ ଭଲ ଫ୍ଲେଭର୍ ଆସେ। ଦେଖନ୍ତୁ, ମୁଁ କେମିତି ତା'ର ଛୁଙ୍କଟା ଦେଉଛି। ଛୁଙ୍କ ଦେବା ପାଇଁ ମୁଁ ଅଳ୍ପ 2 ଚାମଚ ଭଳିଆ ତେଲ ନେଉଛି। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ମୁଁ କିଛି ଫୁଟଣ, ତିନୋଟି ଶୁଖିଲା ଲଙ୍କା ପକାଉଛି। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର। ତା'ର ମେନ୍ ହେଉଛି ଏଇଟା ରସୁଣଟା। ରସୁଣ ଫ୍ଲେଭରଟା ହିଁ ସେଥିରେ ବେଶୀ ଭଲ ଲାଗେ ଖଟାରେ। ଏଇ ଆଇଟମ୍ଟି ଆପଣମାନେ ଘରେ ବନେଇକି ଖାଇବେ। ଯେଉଁମାନଙ୍କୁ ଖଟା ପସନ୍ଦ, ଖଟା ଆଇଟମ୍, ତାଙ୍କୁ ତ ଭଲ ଲାଗିବ ହିଁ। ଯେଉଁମାନଙ୍କୁ ଖଟା ପସନ୍ଦ ନାହିଁ, ତାଙ୍କୁ ବି ଏ ଆଇଟମ୍ଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମୋର ଛୁଙ୍କ ରେଡ଼ି ହେଇଗଲା। ବରା ବି ପୁରା ଫୁଲିଗଲାଣି। ରେଡ଼ି ହେଇଗଲା ମୋର ବରା ଖଟା। ବହୁତ ସୁନ୍ଦର ଦେଖାଯାଉଛି। ବରା ସାଇଜ୍ ବି ପୁରା ଭଲ ଅଛି, ଠିକ୍ଠାକ୍ ଅଛି। ବହୁତ ବଡ଼ ସାଇଜ୍ ବନେଇବନି। ଦେଖନ୍ତୁ, ବରା ପୁରା ଫୁଲିକି ବଡ଼ ବଡ଼ ହେଇଗଲାଣି। ରେଡ଼ି ହେଇଗଲା ମୋର ବରା ଖଟା। ଆପଣମାନେ ବି ୟାକୁ ବନାନ୍ତୁ, ଘରେ ଖାଇବେ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା ମୋର ଏଇ ରେସିପିଟି। କ'ଣ ରେସିପି ରେଡ଼ି ହେଇଗଲା ନା ନାଇଁ? ଆଜି ଖିଆ ହବ ତ? ହଁ, ଖିଆ ହବ। ରେସିପି ରେଡ଼ି ହେଇଗଲାଣି। ମୁଁ ତ ମୋ ଫ୍ରେଣ୍ଡସ୍, ଫଲୋଅର୍ସ ମାନଙ୍କ ସହିତ ସେୟାର କରିଦେଇଛି ଆଉ ରେସିପିଟି। ସେମାନେ ଖାଇକି କହିବେ, କମେଣ୍ଟ କରିବେ କେମିତି ସେମାନେ ଲାଗିଲା। କେମିତି ଖାଇବେ? ସେମାନେ ବନେଇବେ, ତାପରେ ଖାଇବେ। ଏବେ ପାଇଁ ତମେ ଚାଲ ଖାଇବ ଆଉ କହିବ ମତେ କେମିତି ହେଇଛି। ଠିକ ଅଛି। ଆପଣମାନେ ବି ନିହାତି ରେସିପିଟି ଘରେ ବନେଇବେ, ମତେ କମେଣ୍ଟ କରିବେ। Thank you, bye bye.